ଆଜିର ଯେଉଁ ବୈଠକ ଆମର ଆମେ ଡାକିଥିଲୁ, ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିଥିଲୁ। ସବୁ ଜିଲ୍ଲାମାନଙ୍କର ଏସ୍ପି, ରେଞ୍ଜ ଡିଆଇଜି, ଆମର ଯେତେ ସବୁ ସିନିୟର ଅଫିସର ହେଡ଼କ୍ୱାର୍ଟର ଅଛନ୍ତି, ତାଙ୍କର ଗୋଟିଏ ଭିଡ଼ିଓ କନଫରେନ୍ସ ହୋଇଥିଲା। ତ ପ୍ରଥମରେ ଆମେ ତାଙ୍କର ଯେଉଁ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି, ଯାହା ବି ଯାହା ଘଟଣା ଘଟୁଛି ସାଙ୍ଗେ ସାଙ୍ଗେ ଜଣାଇବା ପାଇଁ, ଆଗକୁ ଆସେମ୍ବଲି ଅଛି, ନୂଆ ସରକାର ଆସିଛନ୍ତି, ତ ଯେକୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ଯାହା ବି ଘଟଣା ଘଟୁ, ସମସ୍ତେ ଶୀଘ୍ର ଜଣାଇବେ। ଦ୍ୱିତୀୟରେ ଅପରାଧ ଯାହା ବି ହେଉଛି ଘଟୁଛି, ତାକୁ କେମିତି ପ୍ରକୃତ ଅନୁସନ୍ଧାନ କରିବେ, ତା ଉପରେ ଆମେ ସମୀକ୍ଷା କଲୁ, ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କଲୁ। ତା ବ୍ୟତୀତ ବିଶେଷ କରି ଯେଉଁ ନୂଆ ଆଇନ ଲାଗୁ ହେବ, ସେ ନୂଆ ଆଇନ ଲାଗୁ ପାଇଁ ତା'ର ଯାହା ବିଭିନ୍ନ ବନ୍ଦୋବସ୍ତ କରିବାର ଅଛି, ବ୍ୟବସ୍ଥା କରିବାର ଅଛି, ତା ଉପରେ ବି ଆଲୋଚନା ହେଲା ଏବଂ ସମସ୍ତେ ତାଙ୍କ ଡାଉଟ୍ ପଚାରିଲେ। ଟ୍ରେନିଂ ମାନେ ଯେତେ ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ଅଛି ତା ଉପରେ ତାଙ୍କୁ ଆମେ ବୁଝାଇଲୁ ଏବଂ କେମିତି ଏହାକୁ ଠିକ୍ ହିସାବରେ ଲାଗୁ କରାଯାଇପାରିବ ତା ଉପରେ ଆମେ ଆଲୋଚନା କଲୁ।